ତ ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ମ୍ୟାଗି ଠାରୁ। ତ ଏତେ ଜୋରରେ ଭୋକ ଲାଗିଲା, ତ ମୁଁ ଭାବିଲି କି ଘରେ ବସି ବସି କିସ ହବ, ଚାଲ ମ୍ୟାଗି ଷ୍ଟାର୍ଟ କରିଦେବା। ତ କଥାରେ ଅଛି, ମିଡିଲ କ୍ଲାସ ଫ୍ୟାମିଲି ଲୋକମାନେ ଯେତେବେଳେ ବି ଭାବନ୍ତି କି ଆମେ ଗୋଟେ ଭଲ ଡିଜାଇନର ଖାଇବା ଖାଇବୁ, ଭଲ ଷ୍ଟାଇଲିଶ ଖାଇବା ଖାଇବୁ, ଭଲ ମାନେ ଚାଇନିଜ ଖାଇବା ଖାଇବୁ, ସେତେବେଳେ ଆଇଡିଆ ଆମ ମୁଣ୍ଡରୁ ପଶେ 5 ଟଙ୍କିଆ ମ୍ୟାଗି ପ୍ୟାକେଟ ଉପରକୁ। କାହିଁକି ନା ତାର ଚାହିଦାଟା ଆମର ରେଞ୍ଜ ବାହାରକୁ ହେଇନଥାଏ, ତ ଆମକୁ କିଣିବାରେ ସହଜ ହେଇଥାଏ। ତ ତାକୁ ବି ଆମେ ଖାଇଲା ବେଳେ ଏମିତି ପୋଜ ଦେଇକି ଖାଉଛେ, ଯେମିତି ଅମ୍ବାନୀ ହେଉଛି ଆମ ଖୁର୍ଶାସୁର ପୁଅ। ସେ ଯାହା ବି ହଉ, ଟିଭିରେ ଦେଖାଏ କି ମ୍ୟାଗି ହେଇଗଲା 2 ମିନିଟରେ। ଶୁଣ, ମୋର ପା 2 ମିନିଟ କେବଳ ପାଣି ଫୁଟେଇବାରେ ଲାଗିଗଲା। କେମିତି ଲୋକମାନେ କେଜାଣି ମିଛ କଥା କୁହନ୍ତି? ତାଙ୍କ କଥା ଅନୁସାରେ ଆମର ଗ୍ୟାସ୍ ବି ଅଧିକ ଯାଉଛି। 2 ମିନିଟ ଚକରରେ ଆମ 5 ମିନିଟର ଗ୍ୟାସ୍ ପଳେଇ ଯାଉଛି। ଛାଡ଼, ମୁଁ ବି ଏତେ ଭଲ ରୋଷେଇ କରେ କି, ଏତେ ଭଲ ରୋଷେଇ କରେ କି, ରୋଷେଇ ଏମିତି କରେ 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 ସବୁ ଜିନିଷ ପୋଡ଼ି ପକାଏ। କଣ କରିବା ଆଜ୍ଞା, ମୁଁ ଖୁସି ହେଇଯାଏ। ରୋଷେଇ କରୁ କରୁ ବହୁତ ଖୁସି ହେଇଯାଏ ନା, ତ ସେଥିପାଇଁ ମୁଁ ପୋଡ଼ି ପାଡ଼ି ପକାଏ। ଛାଡ଼, ମ୍ୟାଗି ତ ବନେଇଦେଲି। 2 ମିନିଟ ବି ବଦଳରେ ମୋର 5 ମିନିଟ ଲାଗିଲା। ତ ରହିଲି, ଟାଟା।